ଅନ୍ୟ ଦେବତା ପୂଜା ବିଷୟରେ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ଅଧ୍ୟାୟ 9, ଶ୍ଲୋକ 23ରେ ଭଗବାନ କହୁଛନ୍ତି, "ଯେ ଅପି ଅନ୍ୟ ଦେବତା ଭକ୍ତାଃ ଯଜନ୍ତେ ଶ୍ରଦ୍ଧୟା ଅନ୍ୱିତାଃ, ତେ ଅପି ମାମେବ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକମ୍।" ଏହାର ଅର୍ଥ ହେଲା, ହେ କୁନ୍ତିପୁତ୍ର, ମାନବ ଅନ୍ୟ ଦେବତାମାନଙ୍କୁ ଯାହା ସବୁ ଅର୍ପଣ କରେ, ତାହା ସବୁ ବାସ୍ତବରେ କେବଳ ମୋ ପାଇଁ ହିଁ ପ୍ରଯୁଜ୍ୟ ଅଟେ। କିନ୍ତୁ ମାନବ ତାହା ଭଲ ରକମରେ ବୁଝି ନପାରି ଅବିଧିପୂର୍ବକ ଅର୍ପଣ କରିଥାଏ। ଏବେ ଭଗବାନଙ୍କର ଏହି ଶ୍ଲୋକ କହିବାର ତାତ୍ପର୍ଯ୍ୟ ବୁଝାଇ ଶ୍ରୀଲା ପ୍ରଭୁପାଦ, ଯିଏକି ଭଗବାନଙ୍କର ଜଣେ ମହାନ ଭକ୍ତ ଥିଲେ, ସେ ଭାବାର୍ଥରେ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଲୋକମାନେ ଅନ୍ୟ ଦେବତା ପୂଜାରେ ନିଯୁକ୍ତ ଥାନ୍ତି, ସେମାନେ ଖୁବ୍ ବୁଦ୍ଧିମାନ ନୁହନ୍ତି। ଯଦିଓ ସେମାନେ ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି, ତଥାପି ସେମାନେ ତାହା ଜାଣିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଯଦି ବ୍ୟକ୍ତି ଗଛର ମୂଳରେ ପାଣି ନ ଦେଇ ଗଛର ଡାଳପତ୍ର ଆଦିରେ ପାଣି ଢାଳେ, ତେବେ ବୁଝାଯିବ ତାର ଯଥେଷ୍ଟ ଜ୍ଞାନର ଅଭାବ ଅଛି କିମ୍ବା ପାଳନୀୟ ବିଧିକୁ ପାଳନ ନ କରି ଏପରି କରୁଛି। ଠିକ୍ ସେହିପରି ଶରୀରର ବିଭିନ୍ନ ଅଙ୍ଗର ସେବା କରିବାର ବିଧି ହେଉଛି ପାକସ୍ଥଳୀକୁ ଖାଦ୍ୟ ଯୋଗାଇବା। ପାକସ୍ଥଳୀ ଅର୍ଥାତ୍ ଉଦର, ପେଟ। ଭଗବାନଙ୍କର ଶାସନ କାଳରେ ଦେବତାମାନେ ହେଉଛନ୍ତି ଜଣେ ଜଣେ କର୍ମଚାରୀ, ଅଧ୍ୟକ୍ଷ ବା ନିର୍ଦ୍ଦେଶକ। କର୍ମଚାରୀ ବା ଅଧ୍ୟକ୍ଷଙ୍କ ଦ୍ୱାରା ତିଆରି କରାଯାଇଥିବା ନିୟମକୁ ପାଳନ ନ କରି ସରକାର ତିଆରି କରିଥିବା ନିୟମକୁ ପାଳନ କରିବା ନାଗରିକର କର୍ତ୍ତବ୍ୟ। ଠିକ୍ ସେହିପରି ପ୍ରତ୍ୟେକ କେବଳ ପରମପୁରୁଷ ଭଗବାନଙ୍କୁ ପୂଜା ଅର୍ପଣ କରିବା ଉଚିତ, ଯାହାଦ୍ୱାରା ଭଗବାନଙ୍କର ବିଭିନ୍ନ କର୍ମଚାରୀ ବା ଅଧ୍ୟକ୍ଷ ବୃନ୍ଦ ସ୍ୱତଃ ସନ୍ତୁଷ୍ଟ ହୋଇଯିବେ। କର୍ମଚାରୀ ଓ ଅଧ୍ୟକ୍ଷ ବୃନ୍ଦ ସରକାରଙ୍କର ପ୍ରତିନିଧି ସ୍ୱରୂପ ନିଯୁକ୍ତ ଏବଂ ସେହି କର୍ମଚାରୀ ଓ ଅଧ୍ୟକ୍ଷମାନଙ୍କୁ ଲାଞ୍ଚ ଦେବା ଅବୈଧ ଅଟେ। ଏହି କଥାକୁ ଏଠାରେ ଅବିଧି ପୂର୍ବକମ୍ ବୋଲି କୁହାଯାଇଅଛି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଅନ୍ୟ ଦେବତା ପୂଜାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ହେଲେ ଅନୁମୋଦନ କରୁନାହାନ୍ତି।